ଆଜି ଅନୁଗୁଳର ଅନୁଗୁଳ ବିଧାନସଭାର ଖଲାରୀ ସୁସୁଡ଼ା ଏବଂ ଖିଣ୍ଡା ତିନୋଟି ପଞ୍ଚାୟତରେ ବଡ଼ ବଡ଼ ଗାଁ ଗୁଡ଼ିକରେ ଆଜି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ହୋଇଥିଲା। ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ବୀର ଯବାନମାନେ ଯେଉଁମାନେ ଆମ ଦେଶ ପାଇଁ ଶହୀଦ ହୋଇଛନ୍ତି ସାରା ଭାରତବର୍ଷରେ ବା ଅନୁଗୁଳ ଜିଲ୍ଲାରେ ବା ଅନୁଗୁଳରେ ସାରା ଓଡ଼ିଶାରେ ଯେଉଁ ବୀର ଯବାନମାନେ ଆମ ଦେଶ ପାଇଁ ଶହୀଦ ହୋଇଛନ୍ତି ତାଙ୍କୁ ସମ୍ମାନ ଦେବା ପାଇଁ ଇଏ ଗୋଟିଏ ବଡ଼ କାର୍ଯ୍ୟକ୍ରମ। ଆଗରୁ କେବେ କାର୍ଯ୍ୟକ୍ରମ ଏମିତି ହୋଇନଥିଲା। ଏଇ କାର୍ଯ୍ୟକ୍ରମ ଏଇଥିପାଇଁ କରାଯାଉଛି ଯେ ପ୍ରତି ଗାଁରେ କେଉଁଠି ନା କେଉଁଠି ଜଣେ ଶହୀଦ ହୋଇଛି, ବୀର ଯବାନମାନେ ଦେଶ ମାତୃକ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କୁ ଆମେ ସମ୍ମାନ ଦେବା ପାଇଁ ଇଏ ଗୋଟିଏ ନୂଆ ଉପାୟ, ନୂଆ ଚିନ୍ତାଧାରା ମୋଦିଜୀଙ୍କର। ଏ ତାକୁ ଧନ୍ୟବାଦ ଦେଉଛି ଯେ ଆମେ ପ୍ରତି ଗାଁରୁ ମାଟି ନେଇ ଆମର ଦିଲ୍ଲୀର ଅମୃତ ବାଟିକା ଠାରେ ପହଞ୍ଚିବାକୁ ପଡ଼ିବ। ସେଠି ଗୋଟେ ଅମୃତ ବାଟିକା ହେବ, ଏ ବୀର ଯବାନମାନଙ୍କ ପାଇଁ, ଶହୀଦ ଯବାନମାନଙ୍କ ପାଇଁ ଗୋଟେ ସମ୍ମାନ ଆମେ ତାଙ୍କୁ କିଛି ଦେଇପାରିବାନି। ସେ ଆମ ଦେଶ ମାତୃକ ପାଇଁ ଜୀବନ ଦେଇଛନ୍ତି, ନିଜ ପରିବାରକୁ ଛାଡ଼ି ନିଜ ଏରିଆକୁ ଛାଡ଼ିକି ଜୀବନ ଦେଇ ସେମାନେ ଆମ ଦେଶ ପାଇଁ ଗୋଟେ ବଳିଦାନ, ସେମାନେ ଗୋଟେ ଗୋଟେ ବରପୁତ୍ର, ତେଣୁ ତାଙ୍କ ପାଇଁ ଏଇଟା ଗୋଟେ ସମ୍ମାନ। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଖଲାରୀ ସୁସୁଡ଼ା ଏବଂ ଖିଣ୍ଡା ତିନୋଟି ଜାଗାରେ ଆଜି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ତାକୁ ସମସ୍ତେ ଜନସାଧାରଣ ଉତ୍ସାହର ସହିତ ସମସ୍ତେ ମାଟି ଦେଲେ ଏବଂ ବୀର ଯବାନମାନଙ୍କୁ ସମ୍ମାନ ଦେଲେ। ଏ ଖଲାରୀ ମାଟି ହେଉଛି ଆମର ଅନୁଗୁଳର ଶେଷ ରାଜା ଅନୁଗନ୍ଧଙ୍କର ଯେଉଁ ଦୁଇ ସେନାପତି ଥିଲେ ଖଳୁଆର ସିଂ ଆଉ ବଳୁଆର ସିଂ, ସେଇ ଖଳୁଆର ସିଂ ମାଟି ବୀର ମାଟିରୁ ଆଜି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଠି ଖଲାରୀ ଭଳି ବୀର ମାଟିରେ ତାଙ୍କୁ ବହୁତ ସ୍ୱାଗତ କରାଯାଇଥିଲା ଏ ଅମୃତ କଳସ ରଥକୁ, ଏବଂ ମାଆମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଉଦ୍ଦୀପନା ଆଜି ଦେଖାଦେଇଥିଲା ଏ ନିଶ୍ଚିତ ଭାବରେ ସାରା ଭାରତବର୍ଷକୁ ଏକ ମେସେଜ୍ ଯିବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ସହାୟତାରେ ଯେଉଁ ବୀର ଯବାନମାନଙ୍କୁ, ଯେଉଁ ଶହୀଦମାନଙ୍କୁ, ଯେଉଁ ଦେଶ ମାତୃକାର ଯେଉଁମାନେ ସେବା କରି ବଳିଦାନ ଦେଇଛନ୍ତି, ଆଜି ହିଁ ନିଶ୍ଚିତ ଭାବରେ ଏକ ପ୍ରକୃତ ଶ୍ରଦ୍ଧାଞ୍ଜଳି ହୋଇପାରିବ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୀର ଯବାନ ଶହୀଦମାନଙ୍କ ଉଦ୍ଦେଶ୍ୟରେ ନେଇ ଏକ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଯେଉଁଟାକି ଆମ ଓଡ଼ିଶାର ଗର୍ବ ଗୌରବ, ଅନୁଗୁଳର ସୁପୁତ୍ର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆହ୍ୱାନ କ୍ରମେ ଆଜି ଖଲାରୀ ଓ ସୁସୁଡ଼ା ପଞ୍ଚାୟତରେ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଟାକି ଆମର ଅନୁଗୁଳ ବିଧାନସଭାର ନେତା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନୀଲୁ ଭାଇଙ୍କ ନେତୃତ୍ୱରେ ଆଜି ଯେଉଁ ପ୍ରୋଗ୍ରାମରେ ଅନୁଗୁଳର ଏ ଯେଉଁ ପଞ୍ଚାୟତର ଜନସାଧାରଣ ମା ମାଉ ଭଉଣୀମାନେ ସ୍ୱତଃପ୍ରୋତ୍ସାହିତ ଏଥିରେ ଯୋଗଦାନ କରି ସମସ୍ତ ଏହି ଆୟୋଜନକୁ ସଫଳ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ମୋ ମାଟି ମୋ ଦେଶର ଦେଶକୁ ନମନ ବୀରକୁ ଦମନର ଯେଉଁ କାର୍ଯ୍ୟକ୍ରମକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଭରି ରହିଥିଲା, ଯେଉଁଟାକି ମା ଖାସ କରି ମା ଭଉଣୀମାନଙ୍କର ଯେଉଁ ଉତ୍ସାହ ଦେଖି ବହୁତ ଆମକୁ ବି ଖୁସି ଲାଗିଲା। ଯେଉଁଟାକି ମୋଦି ଯେଉଁଟା ଆଜି ପର୍ଯ୍ୟନ୍ତ କେହି ଭାବିନଥିଲେ କରିନଥିଲେ, ଯେଉଁଟା ଗୋଟେ ବୀର ସମାନଙ୍କୁ ନେଇକି ତାଙ୍କ ପ୍ରତି ଯେଉଁ ସମ୍ମାନ ଦେବା ପାଇଁ ଦିଲ୍ଲୀରେ ଅମୃତ ବାଟିକା ତିଆରି କରାଯିବ, ସେ ଯେଉଁ ମାଟିକୁ ନେଇ ଆଜିର ଯେଉଁ ପ୍ରୋଗ୍ରାମ, ସେ ପ୍ରୋଗ୍ରାମକୁ ନେଇକି ସମସ୍ତଙ୍କୁ ମୁଁ ସେଇ ଯେଉଁ ପ୍ରୋଗ୍ରାମରେ ସମସ୍ତେ ଯୋଗଦାନ କରି ଉତ୍ସାହ ଉଦ୍ଦୀପନା ସହିତ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।